16 ନମ୍ବର ଜାତୀୟ ରାଜପଥ ରସୁଲୁ ବ୍ଲକ ନିକଟ ଜାତୀୟ ରାଜପଥ ପୋଲ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳେ ରସୁଲୁ ବ୍ଲକ ବିଜେଡ଼ିର ଗଣଧାରଣା ପ୍ରତିବାଦ ଜବାବ। ଯାଜପୁର ବ୍ରିଜ ଧସିବା ଘଟଣାର ନୂଆ ମୂଳ। ଘଟଣାସ୍ଥଳରେ ଗଣଧାରଣା ଦେଲେ ରସୁଲୁ ବ୍ଲକ ବିଜୁ ଜନତା ଦଳ। ଏହି କାର୍ଯ୍ୟକ୍ରମରେ ରସୁଲୁ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ଅତଙ୍କ ନେତୃତ୍ୱରେ ଅନୁସୃଷ୍ଟ ହୋଇଛି। ଉକ୍ତ ଗଣଧାରଣାରେ ରସୁଲୁ ବ୍ଲକ ଯୁବ ବିଜେଡ଼ି ସଭାପତି ମନୋଜ କୁମାର ରାଉତଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଉପରେ ଭୟଙ୍କର ବସିବା ସହିତ ଜାଙ୍ଗି ପଡ଼ିଥିବା ସେତୁଟି ଯଥାଶୀଘ୍ର ମରାମତି ହେଉ ବୋଲି ଦାବି କରିଛନ୍ତି। ଆଜି ଆମେ ଗଣଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜାତୀୟ ରାଜପଥର ଯେତେ ଗୁଡ଼ିଏ ସେତୁ ନିର୍ମାଣ ହୋଇଛି, ଆମେ ସେ ସେତୁ ଉପରେ ଆମର ଆଜି ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ 2008 ମସିହାରେ ଏହି ସେତୁଟି ହୋଇକରି 15 ବର୍ଷ ଭିତରେ ଆଜି ଭୁଶୁଡ଼ି ପଡ଼ିଛି, ତେଣୁ ବିଭିନ୍ନ ପ୍ରକାର ସେତୁ ମଧ୍ୟ ଭାବରେ ଏହିଭଳି ଭାବରେ ଦୁର୍ନୀତି ହୋଇଛି ବୋଲି ଆମେ ଆଶା କରୁଛୁ। ଧାରଣା ବିଷୟରେ କହିବାକୁ ପଡ଼ିବ ଯେ ଆପଣମାନେ ଦେଖୁଥିବେ କେନ୍ଦ୍ର ସରକାର କରିଥିବା ଯେଉଁ ରାଜପଥ ତାହା ପ୍ରମାଣ କରିଦେଇଛି ରସୁଲପୁର ବ୍ଲକର ସାମ୍ନାରେ କିଭଳି ସେ ପୋଲ ଭାଙ୍ଗିକି ପଡ଼ିଛି। ଶହ ଶହ ଯାତ୍ରୀ ଏଇଠି ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ଧନଜୀବନ ପ୍ରତି କ୍ଷତି ହୋଇଥାନ୍ତା। ମା ବିରଜା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏ ଅଞ୍ଚଳରେ କିଛି ବି ଅସୁବିଧା ହୋଇନାହିଁ, ସେଥିପାଇଁ ଲୋକମାନେ ଆଜି ବର୍ତ୍ତି ଯାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ତାର ଯେଉଁ କାର୍ଯ୍ୟକ୍ରମ ଏ ପ୍ରମାଣ କରିଦେଉଛି NH-16 ଟେକ୍ନିକାଲ ଡିଫେକ୍ଟ ନଷ୍ଟ ହୋଇଛି, ତେଣୁ ଆର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କର ଅପାରଗତା ଦୃଷ୍ଟିରୁ ଏ ଯେଉଁ ଗ୍ୟାରେଣ୍ଟି ପିରିୟଡ଼ରେ ତା'ର ତଦାରଖ ନ କରିବା ଏ ଦୁର୍ଭାଗ୍ୟଜନକ। ଏବଂ ଗୋଟିଏ ସୁଖର ବିଷୟ ଯେ ଦିନବେଳା ହୋଇଛି, ରାତିବେଳା ହୋଇନାହିଁ। ଯଦି ଦିନ ରାତିବେଳା ହୋଇଥାନ୍ତା ତାହେଲେ ବହୁତ ଜନଜୀବନ ନଷ୍ଟ ହୋଇଥାନ୍ତା, ତେଣୁ ତାଙ୍କୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେ ସାଧାରଣ ଲୋକଙ୍କର ଜୀବନ ସୁରକ୍ଷା ହୋଇଯାଇଛି କରାଯାଇଛି। ଆମର ଏଇ 16 ନମ୍ବର ଜାତୀୟ ରାଜପଥର ଯେଉଁ ନିମ୍ନମାନର କାମ ହୋଇଥିଲା, ଅତି ଉଚ୍ଚକୋଟିର ନିମ୍ନମାନର କାମ ହୋଇଥିଲା, ଯେଉଁ ଆମର ଏଇ କେନ୍ଦ୍ର ସରକାରର ତାଙ୍କ ନିଜର ସମ୍ପର୍କମାନଙ୍କୁ କାମ ଦେଇ ଯାହା ଏଇଭଳି ଅତି ନିମ୍ନମାନର କାମ କରିଛନ୍ତି, ତାଙ୍କୁ ଖୁଲମ ଖୋଲା ଛାଡ଼ି ଦିଆଯାଉଛି। PC ବି ମାନେ ଖୁଲମ ଖୋଲା ଦିଆଯାଉଛି, PC ଦେଇ ଅତି ଉଚ୍ଚକୋଟିର ନିମ୍ନମାନର କାମ କରି ରାସ୍ତାଗୁଡ଼ିକ ଖରାପ ହେଉଛି, ଯାହାଫଳରେ ଆମର ଧନଜୀବନ ନଷ୍ଟ ହେବାର ବହୁତ ଆଶଙ୍କା ରହୁଛି। ମା ବିରଜା ହେବାରୁ କିଛି ଯାହା ହେଉ କାହାର ଦୁର୍ଘଟଣା ହୋଇନାହିଁ, ସେଇଟା ଆମ ଓଡ଼ିଶାବାସୀମାନେ ଯାଉ ତାଙ୍କର ମଙ୍ଗଳ ହୋଇଛି। କିନ୍ତୁ ଏ ଆଗାମୀ ଦିନରେ କିପରି ଏ ରାସ୍ତାର ପୁନରୁଦ୍ଧାର କରାଯିବ ଆଉ ଅତି ଉଚ୍ଚକୋଟିର ଭଲ କାମ କରି ଏଇ ରାସ୍ତାଟିକୁ ଆମକୁ ସୁରକ୍ଷିତ ଭାବେ ଆମେ ଯାତାୟାତ କରିପାରିବୁ, ତାହା କେନ୍ଦ୍ର ସରକାର ବିରୁଦ୍ଧରେ ଏଇ ଗଣଧାରଣାଟି କରାଯାଇଛି। କିନ୍ତୁ 4-5 ଦିନ ହେଲା ତାଙ୍କର ନିଦ ଭାଙ୍ଗି ନାହିଁ, ଆଉ ଯଦି ଆଗାମୀ ଦିନରେ ଏ ରାସ୍ତା ପ୍ରତି ସେମାନେ ଧ୍ୟାନ ନ ଦିଅନ୍ତି ଆଉ ଏହାର ପୁନରୁଦ୍ଧାର ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଖାଲି ଏଇ ଆମ ଏଇ ଗ୍ରାମାଞ୍ଚଳରୁ ନୁହଁ, ଏଇ କୁଆଖିଆ NH-16ରୁ ନୁହଁ, ଏହା ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଆମେ ଦାବି ରଖିଛୁ।